ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଉଷାରାଣୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାରେ ଘରେ ଘରେ ପରିଚିତ, ସବୁ ଓଡ଼ିଆମାନଙ୍କର ପ୍ରିୟ ପଖାଳ ସହିତ ବଢ଼ି ଚୁରା। ଦେଖନ୍ତୁ, ବର୍ତ୍ତମାନ ମୁଁ କେନ୍ଦୁଝର ଫେମସ୍ ମସଲା ବଢ଼ି ଏଠି ପ୍ରସ୍ତୁତ କରିଛି। ମସଲା ବଢ଼ିଟି କେତେ ସୁନ୍ଦର ଦେଖାଯାଉଛି, ଧଳା ରଙ୍ଗର ଏବଂ ପତଳା ମଧ୍ୟ ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏଠି ମୁଁ ଅଳ୍ପ କିଛି ସାଧା ବଢ଼ି ମଧ୍ୟ ଆପଣମାନଙ୍କ ପାଇଁ ତିଆରି କରିଛି। ସାଧା ବଢ଼ିଟି କେତେ ସୁନ୍ଦର ଦେଖାଯାଉଛି, ଧଳା ରଙ୍ଗର ମଧ୍ୟ ହେଇଛି ଏବଂ ଛୋଟ ଛୋଟ ମଧ୍ୟ ହେଇଛି। ଭଲ ଭାବରେ ଶୁଖି ବର୍ତ୍ତମାନ ସେ ଝଡ଼ି ଯାଇଛି। ଦେଖନ୍ତୁ, ପୁରା ପତଳା ଅଛି, ଛୋଟ ଛୋଟ ଅଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ, ଆମେ ବଢ଼ି କେମିତି ପ୍ରସ୍ତୁତ କଲେ ମୁଁ ଆପଣମାନଙ୍କୁ ଜଣେଇବି। ଏଠି 7ରୁ 8 ଘଣ୍ଟା 3ରୁ 4 କପ୍ ବିରିକୁ ମୁଁ ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇ ଏକ ଗ୍ରାଇଣ୍ଡରରେ ତାକୁ ଚିକ୍କଣ କରି ବାଟିଦେଲି। ଦେଖନ୍ତୁ, ବିରି ବାଟିବା ସମୟରେ ବେଶୀ ପାଣି ଦେଇ ବାଟିବେନି, ନଚେତ୍ ବିରି ପାଣିଆ ହେଇଯିବ। ବିରିକୁ ଭଲ ଭାବରେ ଫେଣେଇବେ। ଫେଣେଇ ହେଲା କି ନାହିଁ କେମିତି ଜାଣିବେ? ଏକ ପାତ୍ରରେ ପାଣି ନେଇ ଫେଣା ହେଇଥିବା ବିରିକୁ ପକାଇବେ। ଯଦି ଭାସିଲା, ଜାଣିବେ ପରଫେକ୍ଟ ଫେଣି ହେଇଛି। ଏଠି ମୁଁ ମସଲା ବଢ଼ି ପ୍ରସ୍ତୁତ ପାଇଁ କିଛି ଅଦାକୁ ଭଲ ଭାବରେ ଧୋଇ ତାକୁ କୋରିଦେଲି। ଚାରୋଟି ଶୁଖିଲା ଲଙ୍କା ନେଇ ଛୋଟ ଛୋଟ କରି ତାକୁ କାଟିଦେଲି। ତାପରେ ପଞ୍ଚ ଫୁଟଣ ବିରିର କ୍ୱାଣ୍ଟିଟିକୁ ନେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଭୃସଙ୍ଗ ପତ୍ର ଅଳ୍ପ ପକାଇ ଆଉ ଥରେ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଏକ ନେଟ୍ କପଡ଼ା ଦେହରେ ବିରି ପକାଇବି। ନେଟ୍ କପଡ଼ା ଦେହରେ ପକାଇଲେ ବିରିଟା ଭଲ ଭାବରେ ଛାଡ଼ିଯିବ, ତେଲ ଲଗାଇବାକୁ ପଡ଼ିବନି। ତେଲର କିଛି ବି ଆବଶ୍ୟକତା ନାହିଁ। ଆପଣଙ୍କର ତେଲ କିଛି ୱେଷ୍ଟ ହେବ ନାହିଁ, ଭଲ ଭାବରେ ଜାଲି କପଡ଼ାରୁ ବାହାରିଯିବ। ଏମିତି ମସଲା ବଢ଼ିକୁ ଟିକେ ବଡ଼ ସାଇଜ୍ର ଆପଣମାନେ ପକାଇବେ। ବଡ଼ ସାଇଜ୍ର ପକାଇଲେ ସେଇଟା ଟିକେ ସୁନ୍ଦର ଦେଖାଯିବ, ଭଲ ମଧ୍ୟ ଲାଗିବ। ଏହିପରି ଭାବରେ ଗ୍ୟାପ୍ ଗ୍ୟାପ୍ରେ ଆପଣ ଛାଡ଼ି ଛାଡ଼ି ବଢ଼ିକୁ ପକାଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ସାଇଜ୍ର ଆପଣମାନେ ମସଲା ବଢ଼ିକୁ ପକାଇବେ। ବର୍ତ୍ତମାନ ମୋର ମସଲା ବଢ଼ି ପକାଇବା ସରିଗଲା। ଏବେ ମୁଁ ସାଧା ବଢ଼ି ପକାଇବି। ଦେଖନ୍ତୁ, ସାଧା ବଢ଼ିକୁ ଏମିତି ଛୋଟ ଛୋଟ କରିକି ଗ୍ୟାପ୍ କରିକି ପକାଇବେ, ଲଗେଇକି ଜମା ବି ପକାଇବେ ନାହିଁ। ଏମିତି ଗ୍ୟାପ୍ କରି ପକାଇଲେ ଶୁଖିବା ପାଇଁ ଭଲ ହେବ। ଯେତେବେଳେ ଶୁଖି ସାରିଲା ପରେ ବଢ଼ିକୁ ବି କାଢ଼ିବା ପାଇଁ ବି ସୁବିଧା ହେବ। ଯେଉଁମାନେ ମୋ ଚ୍ୟାନେଲରେ ସାଙ୍ଗମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯାହା ବି ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଆଗେ ନୋଟିଫିକେସନ୍ ଯିବ, ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ପରଫେକ୍ଟ ଭାବରେ ସାଧା ବଢ଼ିକୁ ବହୁତ ଗ୍ୟାପ୍ ଗ୍ୟାପ୍ରେ ମୁଁ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ 3 ଦିନ ହେଇଗଲାଣି। ଏବେ ଆମେ ବଢ଼ି ମୋର ଶୁଖିଗଲାଣି। ଏବେ ଆମେ ସବୁ ବାହାର କରିଦେବା ସେ ନେଟ୍ କପଡ଼ାରୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଉଛି। ନେଟ୍ କପଡ଼ାରୁ ଶୁଖିଯାଇଛି ଏବଂ ଭଲ ଭାବରେ ବାହାରି ଯାଇଛି, ବାହାରିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଛୋଟ ବଢ଼ି, ଧଳା ବଢ଼ି। ବର୍ତ୍ତମାନ ମସଲା ବଢ଼ି ମଧ୍ୟ ଭଲ ଭାବରେ ବାହାରିଗଲା। ଆପଣମାନେ ଏହିପରି ଭାବରେ ବନାନ୍ତୁ।